प्रभु यीशु पर काफी विश्वास था। उनको ये विश्वास था कि वो शीनू को दोबारा से जिंदा कर देंगे। मरियम वर्गीस शीनू के सीने पर बाइबल रखकर दिन रात, सुबह शाम प्रार्थना करती थी। वो 5 दिनों से लगातार ऐसा कर रही थी, लेकिन शव खराब होने लगा था। इलाके में बदबू फैल रही थी। हड़कंप तब मचा जब दूध वाला घर पर आया। उसे बदबू महसूस हुई। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଦେଖି ଆପଣମାନେ ଜାଣୁଥିବେ ଆଉ କାହିଁକି ଏହି ପ୍ରକାର ସେଇ ମରିୟମ ନା ବୋଲିକି ଗୋଟେ ଆଉ ସେ ମାଆଟିଏ ନିଜର ସନ୍ତାନକୁ, ନିଜର ପୁଅକୁ ଏହିପରି 5 ଦିନ, ଅନେକ ଦିନ ଧରି ସେ ପ୍ରାର୍ଥନାରେ ରହୁଥିଲେ। ମୋର ପ୍ରିୟମାନେ, ଯେହେତୁ ଆଜିକାଲି ଦୁନିଆରେ ଆଉ ଏହିପରି ଘଟୁଛି ଯେ ଆଉ ପରମେଶ୍ୱର ନିକଟକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଆଉ ସେଇ ସିନୁକୁ, ଆଉ ତାର ପୁଅ ନାଁ ହେଉଛି ସିନୁ, ସେ ସିନୁକୁ ସେ ଆଉ ପ୍ରଭୁଙ୍କ ନାମରେ ଆଉ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯେହେତୁ ଯେତେବେଳେ ଆଉ ଏମିତି ଆଉ ଯେତେବେଳେ କ୍ଷୀର ବିକିବା ଆଉ ଲୋକ ଯେତେବେଳେ ସେଇ ସ୍ଥାନକୁ ଯାଉଛି, ସେ ଅନେକ ଗନ୍ଧ ଦେଖି, ଅନେକ ଲୋକମାନଙ୍କୁ କହିବାରେ ଆଉ ଅନେକ ଦିନ ରଖି ସେଇ ପ୍ରକାର ଗନ୍ଧ ହେଇଗଲା। ଆପଣମାନେ ବି ଜାଣିଥିବେ ମୋର ପ୍ରିୟମାନେ, ଆଉ କାହିଁକି ଶବ ଗୁଡ଼ିକ ରଖାଯାଏ। ଆଉ ଆମେମାନେ ଏହିପରି କାମ କେବେ କରିବା ନାହିଁ, କାରଣ ଆମେମାନେ ଶବ ଗୁଡ଼ିକ ରଖି ଲାଭ କ'ଣ ମିଳିବ? ଏହା ମୁଁ ଆପଣମାନଙ୍କୁ ନିକଟରୁ ଜଣାଇବା ପାଇଁ ଚେଷ୍ଟା କରୁଅଛି। ଯେହେତୁ ଆମେମାନେ ସେଇ ଶବ, ମୃତ୍ୟୁ ଶବ କାହିଁକି ରଖିବା? ସେଇ ଶବ ତ ଅଲରେଡ଼ି ମୃତ୍ୟୁ ହେଇଛି। ଯେହେତୁ ଆମେମାନେ ଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରୁଅଛୁ? ଆମେମାନେ ପୁନର୍ଜୀବିତ ପାଇବା ପାଇଁ ଆମେ ବିଶ୍ୱାସ କରୁନା, ବରଂ ଆମେମାନେ କ'ଣ କରିବା? ମୃତ୍ୟୁ ହେବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଯେହେତୁ ଲାଜାର ଆଉ ଏହି ପୃଥିବୀରେ ପୁନର୍ଜୀବିତ ହେଇଥିଲେ, ଆଉ ସେଇ ପୁସ୍ତକ ବିଷୟ ଦେଖି ମଧ୍ୟ ମା ଆଉ ତାହାଙ୍କ ସିନୁ ଆଉ ନିଜ ପୁଅକୁ ଆଉ ସେ ଏହିପରି ପ୍ରାର୍ଥନା କରିବାକୁ ଲାଗିଲା। ଆଉ ଏହିପରି ପ୍ରାର୍ଥନା କରୁ କରୁ ସେ ଶବ ଆଉ ଗନ୍ଧ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଜୀବନରେ ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରାର୍ଥନା କରି ଲାଭ କ'ଣ? ଯିଏ ଯେମିତି ବି ହଉ ପଛେ, ଯଦି ଆମଠାରେ ଆଉ ପ୍ରଭୁଙ୍କଠାରେ ବିଶ୍ୱାସ ରହିଅଛି, ତାହେଲେ ଯଦି ଆମେ ସେ ଶବକୁ ଉଠାଇବା ପାଇଁ ଚେଷ୍ଟା କରିବା, ଆମେ ବିଶ୍ୱାସ ଥିବା ଦରକାର। ସେଇ ଯେଉଁ ଶବ ପଡ଼ିଛି, ସେ ମଧ୍ୟ ବିଶ୍ୱାସ ଥିବା ଦରକାର। ଯେହେତୁ ଲାଜାର କ'ଣ ଥିଲେ? ସେ ଲାଜାର ପ୍ରଭୁଙ୍କୁ ବହୁତ ପ୍ରେମ କରୁଥିଲେ। ମୁଁ ଆପଣମାନଙ୍କୁ ସମ୍ମୁଖରେ କହୁଛି, ସେ ବହୁତ ପ୍ରେମ କରୁଥିଲେ। ସେ ଖ୍ରୀଷ୍ଟଙ୍କୁ ବହୁତ ଇଚ୍ଛା କରୁଥିଲେ ଆଉ ସେ 100% ପ୍ରଭୁଙ୍କ ପ୍ରେମରେ ଥିଲେ। ଏଥିପାଇଁ ପ୍ରଭୁ ତାହାଙ୍କୁ ଉଠାଇଲେ। ଯେହେତୁ ମନୁଷ୍ୟ ପୁତ୍ରଙ୍କଠାରେ ଅଧିକାର ଥିଲା ସେ ପୁନର୍ଜୀବିତ କରିବା ପାଇଁ। ମୋର ପ୍ରିୟମାନେ, ଆଜି ଏହି ଦୁନିଆରେ ଆମେ ପୁନର୍ଜୀବିତ ନ ହେଉ, ବରଂ ଆମେମାନେ ମୃତ୍ୟୁ ହେଇଯାଉ। ଆଉ ମୃତ୍ୟୁ ନ ହେଲେ ମୋର ପ୍ରିୟମାନେ, ଆମମାନଙ୍କୁ ବିଚାର କରାଯିବ ନାହିଁ। ଯେହେତୁ ଏହିପରି ଆଉ ସମୟ ମଧ୍ୟ ଆସୁଅଛି, ଲୋକମାନେ ଏଭଳି ଯଦି କରିବେ, ଏଭଳି ମାଙ୍କ ଭଳି ଯଦି ବିଶ୍ୱାସ ରଖି କରିବେ, ହେବ ନା। ଏଇ ଯେଉଁ ମୃତ୍ୟୁ ହେବା ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛି ନା ନାହିଁ, ପ୍ରଭୁଙ୍କୁ ବିଶ୍ୱାସ ଅଛି ନା ନାହିଁ, ଏହା ଆମେ ଦେଖିବାର ଅଛି। ଯେହେତୁ ଏତେ ଦିନ ହେବାରୁ ଆଉ ସେଇ ଶବ ଗନ୍ଧ ହେବାକୁ ଲାଗିଲା। ସେଇ ଶବକୁ ଆମେମାନେ ଏମିତି ରଖିବା ନାହିଁ। ମୋର ପ୍ରିୟମାନେ, ପ୍ରଭୁ ନିଜେ କହୁଛନ୍ତି, ସେଇ ଶବକୁ ଛୁଇଁବାରେ ମଧ୍ୟ ଆଉ ପ୍ରଭୁଙ୍କଠାରେ ଯିଏ ଅଛନ୍ତି, ସେ ଅଶୁଚି ବୋଲି ଗ୍ରହଣ କରାଯାଏ। ଯଦି ସେଇ ଶବକୁ ଆପଣମାନେ ପୋତିକି ଆଉ ଗାଧାଉ ନାହାନ୍ତି ଆଉ ନିଜ ବସ୍ତ୍ରକୁ ଆଉ ସଫା କରୁନାହାନ୍ତି, ଆଉ ତାହା ହେଲେ ଶୁଚି ରହିଯିବ। ସେଥିପାଇଁ ସେଇ ମା ସେଇ ଶବକୁ କେତେ ଦିନ, ଘଣ୍ଟା ଘଣ୍ଟା ଧରି ସେ ଶବ ପାଖରେ ରହିଥିଲା, ସେ ଶବ ପାଖରେ ଥିଲା। ଏଇ ଭିଡ଼ିଓ ହେଉଛି ମଧ୍ୟପ୍ରଦେଶ ଭିଡ଼ିଓ, ଆପଣମାନଙ୍କ ସମ୍ମୁଖରେ ଆଣିଛି। ସେଇ ମା ଏହିପରି ଆଉ ପ୍ରାର୍ଥନା କରି କରି ଆଉ ସେ ଥକିଗଲେ, କିନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଆଉ ତାର ପୁଅକୁ ପୁନର୍ଜୀବିତ କାହିଁକି କଲେ ନାହିଁ? ଆଜି ହିନ୍ଦୁ ଲୋକ ବି କହିବେ, ବଜରାଙ୍ଗୀ ଲୋକ କହିବେ, ଆଜି କେତେ ଲୋକ ମଧ୍ୟ କହିବେ। ହିନ୍ଦୁ କିଏ, ବଜରଙ୍ଗ କିଏ, ସେଟା ତ ଗୋଟେ। ଆଉ ମୁଁ ଆପଣମାନଙ୍କୁ ସମ୍ମୁଖରେ ଜଣାଅଛି। ଆଉ ସେଇମାନେ ଏ ପ୍ରକାର କହିବେ, ସେ ତ ମା ବିଶ୍ୱାସ କରି ପ୍ରାର୍ଥନା କରୁଥିଲେ, କାହିଁକି ଯୀଶୁ ତାହାଙ୍କୁ ସୁସ୍ଥ ଦେଲେ ନାହିଁ? ମୁଁ ଆପଣମାନଙ୍କୁ ସମ୍ମୁଖରେ କହିବାକୁ ଚାହେଁ, ଆଉ ଯେହେତୁ କାହିଁକି ସୁସ୍ଥ ଦେଲେ ନାହିଁ, ମୁଁ ଏହା ବିଷୟ କହିବାକୁ ଚାହେଁ। ଆଉ ପ୍ରଭୁଙ୍କ ବାକ୍ୟରେ ଆମେମାନେ ଶୁଣିଥାଉ। ମୋର ପ୍ରିୟମାନେ, ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା ହିଁ ଆଉ ମନୁଷ୍ୟକୁ ସୁସ୍ଥତା ଦେଇଥାଏ। ଆଉ ଯିଏ ବିଶ୍ୱାସ କରି ପ୍ରାର୍ଥନା କରିବ, ସେ ମନୁଷ୍ୟ ସୁସ୍ଥ ପାଇବ। ଯଦି ମୁଁ ପୀଡ଼ିତ ଅଛି, ମୋ ରୋଗରେ ଅଛି, ଯଦି ମୁଁ ବିଶ୍ୱାସ ସହିତ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ସୁସ୍ଥ ଦେବେ। ଯଦି ମୁଁ ଅନ୍ୟ ଜଣକୁ ପ୍ରାର୍ଥନା କରୁଅଛି, ଯଦି ସେ ବିଶ୍ୱାସ କରିନାହିଁ, ପ୍ରଭୁଙ୍କ ଅନୁସରଣ କରିନାହିଁ, ପ୍ରଭୁଙ୍କୁ ପ୍ରେମ କରିନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରିନାହିଁ, କେମିତି ବା ସେ ସୁସ୍ଥ ପାଇବ? ଆପଣମାନେ ଏହାକୁ ଆଉ କମେଣ୍ଟ ମତାମତ ଦିଅନ୍ତୁ ଯେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଆଉ ନିଜେ ବିଶ୍ୱାସ ନିଜକୁ ସୁସ୍ଥ ଦେବ। ମୋର ପ୍ରିୟମାନେ, ଏହି ବିଷୟ ସେ ମା ମଧ୍ୟ ବୁଝିନଥିଲେ। ଆପଣମାନେ ସେହିପରି ସବୁ ଗୁଡ଼ିକର କର ନାହିଁ। ଯଦି ମନୁଷ୍ୟ ମୃତ୍ୟୁ ହେବେ, ତାହା ପରମେଶ୍ୱର ହିଁ, ଯୀଶୁ ଖ୍ରୀଷ୍ଟ ହିଁ ମନୁଷ୍ୟ ଜୀବନ ନେଉଛନ୍ତି। ସେ ମନୁଷ୍ୟ ଜୀବନ ଯେଉଁ ନେବା, ଆମେମାନେ ଅଟକାଇ ପାରିବା ନାହିଁ। ମନୁଷ୍ୟଠାରେ ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ କାହାଠାରେ ଅଧିକାର ନଥିବ। ଉପଦେଶକ 8:8 ସେପରି ଈଶ୍ୱରଙ୍କର ବାକ୍ୟ ଲେଖା ଅଛି। ସେଥିପାଇଁ ଆମେମାନେ ଜାଗ୍ରତ ଭାବରେ ଥିବା। ଆମେ ଯଦି ଏହିପରି ଆଉ ଉଲ୍ଟା ବୁଦ୍ଧି ହେଇଯିବା, ତାହେଲେ ଆମେ ମଧ୍ୟ ଅନେକଠାରେ ଲାଜ ପାଇବା। ଯେହେତୁ ଯୀଶୁ ଏହି ଜଗତକୁ ଆସି ପୁନର୍ଜୀବିତ କଲେ ସତ କଥା, ଆମେମାନେ ଯଦି ବିଶ୍ୱାସ କରିବା, ଯଦି ମୋ ପୁଅ ପାଇଁ ମୁଁ ପ୍ରାର୍ଥନା କରୁଛି, ସେ ଯଦି ବିଶ୍ୱାସ ରଖିଛି, ତାହେଲେ ସେ ପୁନର୍ଜୀବିତ ହେବ। ଯଦି ବିଶ୍ୱାସ ନାହିଁ, ତାହେଲେ କିଛି ପୁନର୍ଜୀବିତ ହେବ ନାହିଁ। ମୋର ପ୍ରିୟମାନେ, ଏହା ଆପଣମାନେ ନିହାତି ଜାଣିଥାଅ, ଏହା ବୁଝିଥାଅ ଆଉ କିପରି ହେଲେ ଆଉ ଏହିପରି ମୃତ୍ୟୁମାନେ ଉଠିପାରନ୍ତି। ଶେଷ ଦିନରେ ସେମାନେ ଉଠିବେ ଆଉ ମୃତ୍ୟୁମାନେ ଶେଷ ଦିନରେ ଉଠିବେ। ଯେଉଁ ଶେଷ ଦିନକୁ ଆମେମାନେ ଜାଣିଥାଉ ଆଉ ଯେଉଁ ଆଗମନ, ଦ୍ୱିତୀୟ ଆଗମନ, ମୃତ୍ୟୁମାନେ ଉଠିବେ, ଏହିପରି କଥା ଆମେ ଜାଣିଥାଉ। କିନ୍ତୁ ଏଇ କଥା ବି ଜାଣିଥିଲୁ, କିନ୍ତୁ ଆମେ ବିଶ୍ୱାସ ଦରକାର। ଆମର ଛୋଟିଆ ମୋଟିଆ ବିଶ୍ୱାସ ନୁହେଁ ମୋର ପ୍ରିୟମାନେ। ଆମେମାନେ ପ୍ରଭୁଙ୍କ ଆଉ ଯେଉଁଭଳି ବିଶ୍ୱାସ କରିବାର ଅଛି ଆଉ ଯେମିତିକି ଆଉ ସମୁଦ୍ରର ପାଣି ଆଉ ଉଭା ହେଇଅଛି, ଆଉ ସେହିପରି ପରମେଶ୍ୱରଙ୍କୁ ଆମେ ପ୍ରେମ କରିବାର ଅଛି। ତାହେଲେ ପ୍ରଭୁ ଆଉ ଆମର ପ୍ରାର୍ଥନା ଶୁଣିବେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନିହାତି, ମୋର ପ୍ରିୟର ବନ୍ଧୁମାନେ, ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ଆଉ ସମସ୍ତେ ଏ ଭିଡ଼ିଓ ଦେଖି ଆଉ ଆପଣମାନେ ଜାଣିପାରନ୍ତୁ ସତ୍ୟ ବିଷୟ କ'ଣ ଅଟେ। ସମସ୍ତଙ୍କୁ ନମସ୍କାର।